1567 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ସୁଶାସନ ଚାଲିଥିଲା, କାରଣ 1567 ମସିହା ପର୍ଯ୍ୟନ୍ତ ସୋମବଂଶୀ, ସୂର୍ଯ୍ୟବଂଶୀ ଏବଂ ଗଙ୍ଗବଂଶୀ ରାଜାମାନେ ଶାସନ କରୁଥିଲେ ଏଇ ଓଡ଼ିଶାରେ। 1567 ପରେ ଓଡ଼ିଶାରେ ଶାସନ କଲେ ମରହଟ୍ଟା, ମୋଗଲ ଏବଂ ଆଫଗାନୀମାନେ ଏବଂ 1803 ମସିହାରେ ଓଡ଼ିଶାକୁ ଅକ୍ତିଆର କରିନେଲା ବ୍ରିଟିଶ ସରକାର। ଏହି ଊନବିଂଶ ଶତାବ୍ଦୀ ସମୟରେ ଓଡ଼ିଶା ଓଡ଼ିଶା ହୋଇନଥିଲା। ଓଡ଼ିଶା ଛିନ୍ନ ବିଚ୍ଛିନ୍ନ ହୋଇ ଖଣ୍ଡ ବିଖଣ୍ଡ ହୋଇଥିଲା। କିଛି ଅଂଶ ବିହାର, ଛୋଟନାଗପୁର ଅଧୀନରେ ଥିଲା, ଆଉ କିଛି ଅଂଶ ମଧ୍ୟପ୍ରଦେଶ ଅଧୀନରେ ଥିଲା ତ ଆଉ କିଛି ଅଂଶ ବଙ୍ଗ ପ୍ରେସିଡେନ୍ସି ଅଧୀନରେ ଥିଲା। ତେବେ ଅନ୍ୟ କିଛି ଅଂଶ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା ଏବଂ ଅନେକ ଗଡ଼ଜାତ ରାଜ୍ୟ ବ୍ରିଟିଶ ସରକାରଙ୍କୁ କର ଦେଉଥିଲେ ଏବଂ ପରୋକ୍ଷ ଭାବରେ ବ୍ରିଟିଶ ସରକାରଙ୍କ ଦ୍ୱାରା ସେମାନେ ଶାସିତ ହେଉଥିଲେ। ତେବେ ଏହି ଊନବିଂଶ ଶତାବ୍ଦୀରେ ଓଡ଼ିଶାବାସୀଙ୍କର ରକ୍ତ ଗରମ ହେଲା ଏବଂ ସେମାନେ ଭାବିଲେ, ଏ ଓଡ଼ିଶାକୁ କିପରି ଏକ କରିବା? ସେହି ସମୟରେ ସାହିତ୍ୟ ଏବଂ ସମ୍ବାଦର ବି ମଧ୍ୟ ସାହିତ୍ୟ ଏବଂ ସମ୍ବାଦ ଓଡ଼ିଶାରେ ପ୍ରସାର ଲାଭ କରୁଥିଲା। ତେବେ ଏହି ଓଡ଼ିଶାକୁ ଗଠନ କରିବାରେ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାର କିପରି ଭୂମିକା ରହିଥିଲା ଏବଂ କେମିତି ଭୂମିକା ରହିଥିଲା? 1849 ମସିହାରେ ସମ୍ବଲପୁରକୁ ବ୍ରିଟିଶ ଅକ୍ତିଆର କରିନେଲା ଏବଂ ମଧ୍ୟପ୍ରଦେଶ ଅଧୀନରେ ଏହି ସମ୍ବଲପୁର ରହିଗଲା। ତେବେ ସମ୍ବଲପୁର ଓଡ଼ିଶାର ହୋଇନଥିଲା। ସେହି ସମୟରେ ବ୍ରିଟିଶର ଜଣେ କର୍ମଚାରୀ, ସିଏ ଥିଲେ ଏଣ୍ଡ୍ରୁ ଫ୍ଲେଜର, 1895 ମସିହାରେ ସମ୍ବଲପୁରର କୋର୍ଟ କଚେରୀରେ ସିଏ ହିନ୍ଦୀ ଭାଷା ପ୍ରଚଳନ କଲେ ଏବଂ ଓଡ଼ିଆ ଭାଷାକୁ ପୁରାପୁରି ଭାବରେ ବନ୍ଦ କରିଦେଲେ। ତେବେ ଏହି ତାଙ୍କର ଏହି ଘୋଷଣାକୁ କଠୋର ଭାବରେ ନିନ୍ଦା କଲେ ନୀଳମଣି ବିଦ୍ୟାରତ୍ନ, ଯିଏ ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ ଏବଂ ତାଙ୍କୁ ଗଙ୍ଗାଧର ମେହେର ଅନେକ ପ୍ରଶଂସା କରିଥିଲେ, କାରଣ ସିଏ ତାଙ୍କର ସମ୍ବାଦପତ୍ରରେ ଏହି ନୀତିକୁ କଠୋର ଭାବରେ ନିନ୍ଦା କରୁଥିଲେ ଏବଂ ସମାଲୋଚନା କରୁଥିଲେ। ତେବେ ଓଡ଼ିଶାର ଅନେକ ନେତୃବୃନ୍ଦ, ଯେପରି ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଏବଂ ବଳଭଦ୍ର ସୁପକାର, ଏମାନେ ସବୁ ବାହାରିଲେ ଏବଂ ଲର୍ଡ଼ କର୍ଜନଙ୍କୁ ଗୋଟିଏ ପତ୍ର ଦେଲେ ଏବଂ ଅନେକ ତାଙ୍କ ସହିତ ଅନେକ ସମ୍ବଲପୁରବାସୀ, ସମ୍ବଲପୁରର ନେତୃବୃନ୍ଦ ମଧ୍ୟ ଥିଲେ କି ଏହି ହିନ୍ଦୀ ଭାଷା ଉଠେଇ ଦିଆଯାଉ ଏବଂ ପୁନଃ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ କରାଯାଉ। ଲର୍ଡ଼ କର୍ଜନ ଓଡ଼ିଶାବାସୀଙ୍କୁ ଭଲ ପାଉଥିଲେ। ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିକୁ ସେ ଭଲ ପାଉଥିଲେ ଏବଂ ଶେଷରେ 1903 ମସିହାରେ ସେହି ଦିନ ଆସିଲା। 1903 ମସିହା ଜାନୁଆରୀ ମାସରେ ପୁଣି ପୁନଶ୍ଚ ସମ୍ବଲପୁରର କୋର୍ଟ କଚେରୀରେ ହିନ୍ଦୀ ଭାଷାକୁ ଉଠେଇ ଓଡ଼ିଆ ଭାଷା ପ୍ରଚଳନ ହେଲା। ଏହା ଥିଲା ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ବିଜୟ। ତେବେ ଏପର୍ଯ୍ୟନ୍ତ ସମ୍ବଲପୁର ଓଡ଼ିଶା ପ୍ରଦେଶର ହୋଇନଥିଲା, ମଧ୍ୟପ୍ରଦେଶ ଅଧୀନରେ ଥିଲା। ତେବେ କେମିତି ଏହି ସମ୍ବଲପୁର ଓଡ଼ିଶାର ହୃଦୟ, ପଶ୍ଚିମ ଓଡ଼ିଶାର ହୃଦୟ କିପରି ଓଡ଼ିଶାରେ ମିଶିବ, ସେହି ପ୍ରଚେଷ୍ଟା ଏ ପର୍ଯ୍ୟନ୍ତ ସମ୍ବଲପୁରବାସୀଙ୍କର ଚାଲିଥିଲା। ତେବେ ଶେଷରେ ଏହି ଦିନ ମଧ୍ୟ ଆସିଲା ସମ୍ବଲପୁରର ନେତୃବୃନ୍ଦଙ୍କର ପ୍ରୟାସ ବଳରେ ଏବଂ 1905 ମସିହାରେ ସମ୍ବଲପୁର ସହିତ ବାମଣ୍ଡା, ରେଢ଼ାଖୋଲ, କନ୍ଧମାଳ, ସୋନପୁର ଆଦି ସମସ୍ତ ଏହି ସମସ୍ତ ସ୍ଥାନ ଓଡ଼ିଶା ପ୍ରଦେଶରେ ମିଶିଲା ଏବଂ ଏହା ଥିଲା ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାଦ ଏବଂ ଓଡ଼ିଶା ପ୍ରଦେଶ ଗଠନରେ ପ୍ରଥମ ବିଜୟ। ଧନ୍ୟବାଦ।